ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର, ପ୍ରେମ ପ୍ରେମିକାର ଭାବନା, ପ୍ରେମିକାର ଆନମନା ପ୍ରେମ ଆଖିରେ ହୁଏ, ଛାତିରେ ବି ହୁଏ, ପ୍ରେମ ହୋଇଯାଏ ପ୍ରଥମ ଛୁଆଁରେ। ଏଇ ଫେବୃଆରୀ ମାସରେ ପ୍ରେମୀ ଯୁଗଳମାନେ ପୁରା ଅସମ୍ଭାଳ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଦେଖିପାରୁଥିବେ, ଏଇ ତ ଏବେ ଏବେ ଦୁଇ ଜଣଙ୍କ ବାହାଘର ହେଇଛି, ଲୁଚି ଲୁଚି ଚାଲିଥିଲା ପ୍ରେମ ବିରତି। ହେଲେ କ'ଣ ହେବ, ପ୍ରେମିକାର ଲୁଚାଲୁଚି ପ୍ରେମ ଧରା ପଡ଼ିଗଲା। ହେଲେ ପ୍ରେମିକାର ବାପା ଏ ଦୁଇ ଜଣଙ୍କୁ ସିଧା ଥାନାକୁ ନେଇ ଚାଲିଗଲେ, ଆଉ ସେଇ ଥାନାରେ ସେମାନଙ୍କ ଲେଖାପଢ଼ା କରିଦେଇ ମନ୍ଦିରରେ ସେମାନଙ୍କ ବାହାଘର କରିଦେଲେ। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିଂହଳା ଥାନା ଅଧୀନ ପୁଟୁରା ପଞ୍ଚାୟତ ଦକ୍ଷିଣ ପୁଟୁରା ଗ୍ରାମର। ବାସୁଦେବ ସାନ୍ତରାଙ୍କ ଝିଅ ସହିତ ବାଲିସାହି ଗ୍ରାମର ରବୀନ୍ଦ୍ର ସାମନ୍ତଙ୍କ ପୁଅ ନୀଲୁ ସାମନ୍ତଙ୍କ ସହିତ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପୁଅ ଝିଅର ଲୁଚାଲୁଚି ପ୍ରେମ ଘର ଲୋକ ଦେଖିଦେଲେ, ଆଉ ସିଧା ଅଟକ ରଖି ଥାନାରେ ଦେଇଦେଲେ। ଥାନା ଏସ୍ଆଇ ଲମ୍ବୁଧର ମୁର୍ମୁ ଉଭୟ ପ୍ରେମୀ ଯୁଗଳଙ୍କ ଉଭୟ ବୟସ ହୋଇଥିବା ବେଳେ ଉଭୟ ପିତାମାତାଙ୍କ ସହମତିରେ ସ୍ଥାନୀୟ ମନ୍ଦିରରେ ବିବାହ କରିଦେଲେ। ତେବେ ଏହି ବିବାହରେ ଉଭୟ ପକ୍ଷରୁ ମୁରବୀ ଉପସ୍ଥିତ ଥିବାବେଳେ ପୁଟୁରା ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା ମଧ୍ୟ ଉପସ୍ଥିତ ରହି ବର କନ୍ୟାକୁ ଆଶୀର୍ବାଦ ଦେଇଥିଲେ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର, ପ୍ରେମ ପ୍ରେମିକାର ଭାବନା, ପ୍ରେମିକାର ଆନମନା ପ୍ରେମ ଆଖିରେ ହୁଏ, ଛାତିରେ ବି ହୁଏ, ପ୍ରେମ ହୋଇଯାଏ ପ୍ରଥମ ଛୁଆଁରେ। ଏହି ଫେବୃଆରୀ ମାସରେ ପ୍ରେମୀ ଯୁଗଳମାନେ ପୁରା ଅସମ୍ଭାଳ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଦେଖିପାରୁଥିବେ, ଏଇ ତ ଏବେ ଏବେ ଦୁଇ ଜଣଙ୍କ ବାହାଘର ହେଇଛି, ଲୁଚି ଲୁଚି ଚାଲିଥିଲା ପ୍ରେମ ବିରତି। ହେଲେ କ'ଣ ହେବ, ପ୍ରେମିକାର ଲୁଚାଲୁଚି ପ୍ରେମ ଧରା ପଡ଼ିଗଲା। ହେଲେ ପ୍ରେମିକାର ବାପା ଏ ଦୁଇ ଜଣଙ୍କୁ ସିଧା ଥାନାକୁ ନେଇ ଚାଲିଗଲେ, ଆଉ ସେଇ ଥାନାରେ ସେମାନଙ୍କ ଲେଖାପଢ଼ା କରିଦେଇ ମନ୍ଦିରରେ ସେମାନଙ୍କ ବାହାଘର କରିଦେଲେ। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିଂହଳା ଥାନା ଅଧୀନ ପୁଟୁରା ପଞ୍ଚାୟତ ଦକ୍ଷିଣ ପୁଟୁରା ଗ୍ରାମର। ବାସୁଦେବ ସାନ୍ତରାଙ୍କ ଝିଅ ସହିତ ବାଲିସାହି ଗ୍ରାମର ରବୀନ୍ଦ୍ର ସାମନ୍ତଙ୍କ ପୁଅ ନୀଲୁ ସାମନ୍ତଙ୍କ ସହିତ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପୁଅ ଝିଅର ଲୁଚାଲୁଚି ପ୍ରେମ ଘର ଲୋକ ଦେଖିଦେଲେ, ଆଉ ସିଧା ଅଟକ ରଖି ଥାନାରେ ଦେଇଦେଲେ। ଥାନା ଏସ୍ଆଇ ଲମ୍ବୁଧର ମୁର୍ମୁ ଉଭୟ ପ୍ରେମୀ ଯୁଗଳଙ୍କ ଉଭୟ ବୟସ ହୋଇଥିବା ବେଳେ ଉଭୟ ପିତାମାତାଙ୍କ ସହମତିରେ ସ୍ଥାନୀୟ ମନ୍ଦିରରେ ବିବାହ କରିଦେଲେ। ତେବେ ଏହି ବିବାହରେ ଉଭୟ ପକ୍ଷରୁ ମୁରବୀ ଉପସ୍ଥିତ ଥିବାବେଳେ ପୁଟୁରା ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା ମଧ୍ୟ ଉପସ୍ଥିତ ରହି ବର କନ୍ୟାକୁ ଆଶୀର୍ବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।